जय जगन्नाथ, जय बाबा रामनिधि। शुभ चल आपण पर ये करम फरमाए, ये शाम का दिलकश मंजर, ये साहिल और लेकिन ये साला कर क्या रहा है यहाँ पे? है आप न जाए हम पर ये करम फरमाए। सुनिए तो कहती है बल खाती लहरें, अरे भिख मंगिया क्या देख रहा है? कुछ देर तो ठहरे, सुनिए तो मेरे साथ अन्याय हुआ है, मेरे साथ अन्याय हुआ है, खबर कहिए तो ऐसी क्या जल्दी जाने की, ऐसा मत करो मेरी जान, दीवाना लाइफ में कुछ अच्छा करो यार। तुम ସେଇ ଖୁସିରେ ସେ ଟିକେ କ୍ଷୀରିଟାକୁ ଟିକେ ଚାଖି ଦେଲେ ଚିନି ପାଇଛି ନା ନାହିଁ। ଚିନି ଅମୁଲ ମୁଁ ସେଇ ଖୁସିରେ ଟିକେ ଭିତରକୁ ପଳେଇଲି କ୍ଷୀରିଟା ଦେଖିବାକୁ ଲୋଭରେ। ଆଇଲା ବେଳକୁ କ୍ଷୀରି ଡିସ୍ରେ ପୁରା ରେଡ଼ି ହେଇକି ଅଛି। ମକରାନା ଟିକେ ପଳେଇଗଲା ଟିକେ ଫଟୋ ଉଠେଇବାକୁ। ଓ ସିଏ ଟିକେ ଚାପିକି ଦେବ ଖାଇବା, ଅଳପ ଅଳପ କରିକି ତା ତିଥର କହିଲେ ସେ ଟିକେ ଅଧିକା କରିକି ଦେବ, ନହେଲେ ନାହିଁ। ସେଇ ଖୁସିରେ ମୁଁ ଟିକେ ପଳେଇଲି ଷଣ୍ଢକୁ ଟିକେ ରୁଟି ଦୁଇଟା ଦେବା ପାଇଁ। ଷଣ୍ଢଟା ନହେଲେ ମନ ଖରାପ କରିବ। ଦେଖନ୍ତୁ ଡାଲମା ଟିକେ କଟା ହେଇଗଲା। ଇଏ ହେଲା କଟକ ଷଣ୍ଢ। କଟକରେ ମତେ ମାରିଦେଲେ ମୁଁ ଯାଇ କାନ୍ଥରେ ବାଡ଼େଇବି, ଏଡ଼େ ବଡ଼ ଷଣ୍ଢ ହେଇଛି। ଦେଖନ୍ତୁ ଆପଣ ନେଇଗଲେ ଆମ ରୁମ୍କୁ ଖାଉଛନ୍ତି। ଆମ ରୁମ୍ରେ ଟିକେ ଖାଇବା ହେଇଗଲା, ଟିକେ ଧର୍ମ କରନ୍ତୁ। ଖାଇବା ହେଲା ଯୋଉଠି ଦେଖିବେ ଆପଣ ପାଇପାରୁଛନ୍ତି ଖାଇବା। କ୍ଷୀରିଟା ସହିତ ଟିକେ ଖଟା, ତାଙ୍କର ଆଗ ପଛଟା ସରିଯାଇଛି, ଖଟାଟା ହେବ ଆଉ। ସେଇ ଖୁସିରେ ମୁଁ ଟିକେ ଶୋଇ ପଡ଼ିଲି ଟିକେ ଆଉ।